ସାର୍ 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 ଲୋକେସନରେ ପହଞ୍ଚିଲେ ସାର୍ ମନ୍ଦିର ପାଖରେ ଆପଣ ଅଫିସଟା ପହଞ୍ଚି ଗଲେ ହଁ ସାର୍ ବହୁତ ଜଲ୍ଦି ପହଞ୍ଚେଇଲ ଆଉ ଆଜ୍ଞା ସାର୍ ବଢିଆ ଚଲିଥିଲ ମାନିବାକୁ ପଡେ ଧଇଲ ଧଇଲ ମୁଁ ଓହ୍ଲେଇ ପଡେ ସାର୍ ଆପଣ ମୋ ଟଲିଠୁ ଅଧିକା ଓଜନ ଗୋଟେ ମହିନ୍ଦ୍ରା ଟ୍ରାକ୍ଟର ଯେତିକି ଓଜନ ଆପଣ ସେତିକି ଓଜନ ପାର୍ଟନରଟା ବାହାର କଲ ସାର୍ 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 ଖୋଲ ଖୋଲ ସାର୍ ଭଡ଼ା ଭଡ଼ା ମିଳିବ ତ ବଢିଆ ମିଳିବ ଖୋଲ ଆଗ ପାଉଡରଟା ଦିଅ। ଆରେ ମତେ ଟିକେ ପାଉଡର ଦଉନାହାନ୍ତି ଏଇଟା ଚଷମାଟା ଦେଖେଇଲେ ବଢିଆ ଦେଖାଯାଉଛି ଆପଣ ଭାରି ରସିକିଆ ଲୋକ ଆଉ ପାଉଡର ମାରି ଅଫିସ ଯାଉଛନ୍ତି ଆଉ ମୋ ପାଖେ ଡିଓ ନାହିଁ ନହେଲେ ଆପଣ କାଖ ତଳେ ଚିପି ଦେଇଥାନ୍ତି ଏରେ ଗୋଟେ ଫେରେଲ ଲଭଲି ଆଣି ନା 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 ସେ ସବୁ ମୁଁ ବ୍ୟବହାର କରେ ନାହିଁ ଏ ପଣ୍ଡସ୍ ପାଉଡର କେମିତି ଖେଳ ହଉଛି ଦେଖ